ला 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 या भिତରେ ମୁଁ ଆଉ ସ୍ୱପ୍ନ ଦେଖୁନି ତ। ହ୍ୟାଲୋ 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 ନମସ୍କାର, ମୁଁ ଆପଣଙ୍କର ପ୍ରୀତି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। କାଲି ମୁଁ ମୋର ଫର୍ଷ୍ଟ ବ୍ଲଗ୍ ଅପଲୋଡ଼ କରିଥିଲି। ଆପଣ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଚେକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। କାଲି ଯେତେବେଳେ ମୁଁ ମୋ ଫର୍ଷ୍ଟ ବ୍ଲଗ୍ ଅପଲୋଡ଼ କରିଥିଲି ମୋତେ ଏତେ ଡର ଲାଗୁଥିଲା ଆଉ ଏତେ ଟେନସନ୍ ଲାଗୁଥିଲା ଆପଣ ଭାବି ପାରିବେନି। ତାପରେ ପୁଣି ଭାବିଲି ଆରେ କିଛି କଲେ ତ କିଛି ପାଇବି ନା, ତ ସେଇଭଳି ଆଜି ବି ମୁଁ ମୋର ସେକେଣ୍ଡ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ସକାଳୁ ମୁଁ ମୋର ବ୍ରେକଫାଷ୍ଟ ଲଞ୍ଚ ସବୁ ସାରି ଯେହେତୁ ଆଜି ପଣା ସଂକ୍ରାନ୍ତି ଥିଲା ଆମେ ସବୁ ବସି ପଡ଼ିଥିଲୁ ପଣା କରିକି। ଆଉ ଏଇଠି ମୁଁ ଆମ ଝିଅକୁ ମ୍ୟାଜିକ୍ କରିବା ଶିଖାଉଥିଲି। ଜାଣିଛନ୍ତି ଏମିତି ମ୍ୟାଜିକ୍ କଲେ କୁଆଡ଼େ ଫଳ ସବୁ ଆପେ ଆପେ କଟିଯିବ। ଏଇ ଦେଖୁନାହାନ୍ତି, ଦେଖିଲେ ମ୍ୟାଜିକ୍ ସାଙ୍ଗେ ସାଙ୍ଗେ ଗଲା। ଆଉ ସିଏ ତା'ର ସେଇଥିରୁ କ'ଣ ଡାଳିମ୍ବ ବାଛିକି ଖାଉ ଖାଉକା ଆମର ପଣା ବି ରେଡ଼ି ହେଇଗଲା। ଆମେ ସବୁ ଚିୟର୍ସ କରିକି ପଣା ପିଇ ସାରିଥିଲୁ। ଆରେ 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 ମୁଁ ଯେଉଁ ପଇସା ପାଇଛି ବୋଲି ଦେଖିକି ଖୁସି ହେଉନଥିଲି, ଇଏ ହେଉଛି ସେଇ ପଇସା। ଦେଖୁଛନ୍ତି ତ ଝିଅ ତାର ସେ ଖେଳି ସେ ପେଟି ଭିତରେ ଗୋଟେ 7 ପଇସା ଅଛି। ମୋରି ତ କପାଳ ଫଟା, ଆଉ କାହାକୁ ବା କ'ଣ କହିବି। ତାପରେ ମୁଁ ମୋର ଏଇଠି ଡିନର୍ ସବୁ ସାରି ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗେ ତାହେଲେ ନିହାତି ଭାବେ କମେଣ୍ଟ କରିବେ।